ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷ, କେନ୍ଦ୍ରାପଡ଼ାଠାରେ ଆନ୍ତର୍ଜାତିକ ଶ୍ରମିକ ଦିବସ ଉପଲକ୍ଷେ ନିର୍ମାଣ ଶ୍ରମିକ ସହାୟତା ବଣ୍ଟନ ଶିବିର ଅନୁଷ୍ଠିତ ହୋଇଥିଲା। ଉକ୍ତ ଶିବିରରେ ମୁଖ୍ୟ ଅତିଥି ଭାବେ ବିଧାୟକ ମହାକାଳପଡ଼ା ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକ, ଜିଲ୍ଲା ପରିଷଦ ସଭାପତି ଲଲିତା ଦାସ, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ରବୀନ୍ଦ୍ର ମଲ୍ଲିକ ଯୋଗଦାନ କରିଥିଲେ। ଜିଲ୍ଲା ଶ୍ରମ ଅଧିକାରୀଙ୍କ ଅନନ୍ତ ପଦ୍ମନାଭ ମହମ୍ମଦ ସିଂ ସମସ୍ତଙ୍କୁ ଶିବିରକୁ ସ୍ୱାଗତ ଭାଷଣ ସହିତ ସଭାକୁ ସମ୍ବୋଧିତ କରିଥିଲେ ଓ କନିଷ୍କ ନାରାୟଣ, ସହକାରୀ ଶ୍ରମ ଅଧିକାରୀ, ଗରଦପୁର, ଉକ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହା ସହ ସହକାରୀ ଶ୍ରମ ଅଧିକାରୀ, କେନ୍ଦ୍ରାପଡ଼ା ଅଶୋକ କୁମାର ମୁର୍ମୁ, ସହକାରୀ ଶ୍ରମ ଅଧିକାରୀ, ପଟ୍ଟାମୁଣ୍ଡାଇ ଆଶୁତୋଷ ପଟେଲ, ସହକାରୀ ଶ୍ରମ ଅଧିକାରୀ, ଆଳି ଏସ୍ଡି କିରଣ କୁମାର, ସହକାରୀ ଶ୍ରମ ଅଧିକାରୀ, ମର୍ଷାଘାଇ ଜ୍ୟୋତିରଞ୍ଜନ ପରିଡ଼ା ଏ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ଅଧୀନରେ ସହାୟତା ରାଶି ଯଥା ବିବାହ ସହାୟତା ରାଶି ବାବଦରେ ଜଣଙ୍କୁ 50,000, ମୃତ୍ୟୁ ସହାୟତା ରାଶି 30 ଜଣଙ୍କୁ 84 ଲକ୍ଷ ଟଙ୍କା, ଅନ୍ତ୍ୟେଷ୍ଟିକାଳୀନ ସହାୟତା ରାଶି 26 ଜଣଙ୍କୁ 1,30,000, ଶିକ୍ଷା ସହାୟତା ରାଶି 97 ଜଣଙ୍କୁ 12,39,000, ମାତୃତ୍ୱ ସହାୟତା ରାଶିଙ୍କୁ 30 ଜଣଙ୍କୁ 3 ଲକ୍ଷ, ଏହିପରି ଭାବେ ସର୍ବମୋଟ 1,01,19,000 ଟଙ୍କାର ସହାୟତା ରାଶି 184 ଜଣ ନିର୍ମାତା ଶ୍ରମିକଙ୍କ ମଧ୍ୟରେ ବଣ୍ଟନ କରାଯାଇଥିଲା। ଏତଦ୍ ବ୍ୟତୀତ 200 ଜଣ ନିର୍ମାଣ ଶ୍ରମିକଙ୍କୁ ପରିଚୟପତ୍ର ପ୍ରଦାନ କରାଯାଇଥିଲା। ସେହିପରି ଓଡ଼ିଆ ଅଣସଂଗଠିତ ଶ୍ରମିକ ସାମାଜିକ ସୁରକ୍ଷା ବୋର୍ଡ ଅଧୀନ 20 ଜଣ ଅଣସଂଗଠିତ ଶ୍ରମିକଙ୍କୁ ପରିଚୟପତ୍ର ପ୍ରଦାନ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ସର୍ବମୋଟ 300 ଜଣ ନିର୍ମାଣ ଅଣସଂଗଠିତ ଶ୍ରମିକ, ପୂର୍ବ ଓଡ଼ିଶା ନିର୍ମାଣ ଶ୍ରମିକ ସଂଘର କାର୍ଯ୍ୟକର୍ତ୍ତା, ଟ୍ରେଡ୍ ୟୁନିୟନର କର୍ମକର୍ତ୍ତା, ମିଡିଆ କର୍ମୀ ଓ ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟମାନେ ଉପସ୍ଥିତ ରହିଥିଲେ। ପରିଚୟ ଦେବେ ଆପଣଙ୍କର। ଉର୍ମିଳା ଗୁଡୁ, କନିକା ପଞ୍ଚାୟତର। କନିକାର କୋଉ ପଞ୍ଚାୟତ? କୋରନ୍ଦ, ଯୋଉ କୋରନ୍ଦ ପଞ୍ଚାୟତର। ଆଜି ଆପଣ ଯୋଉ କେନ୍ଦ୍ରାପଡ଼ା ଗରାପୁରର ପୂର୍ବ ଓଡ଼ିଶା ନିର୍ମାଣ ଶ୍ରମିକ ସଂଘ କାର୍ଯ୍ୟାଳୟରେ ଆସି ପହଞ୍ଚିଛନ୍ତି, କ'ଣ କାର୍ଯ୍ୟ କ'ଣ ପ୍ରକୃତରେ ଆଦର ଆପଣଙ୍କର? ଥିଲା ଯୋଉ ସଂଘ କାର୍ଡ଼, ଯୋଉ ସବୁ କିଏ ପାଉଛନ୍ତି, ଅଣସଂଗଠିତ ପାଇଛି। ମୁଁ ସଂଘ କାର୍ଡ଼ ବି ପାଇଛି, ୟୁନିଫର୍ମ ପାଇଛି, ସବୁ ପିଲାଙ୍କ ପାଠପଢ଼ା ପାଇଛି, ଡେଥ୍ କେସ୍ ପାଇଛି, ମ୍ୟାରେଜ୍ ପାଇଛି, ସବୁଥିରେ ମୁଁ ସୁବିଧା ପାଇଛି। ଡେଥ୍ କେସ୍ରେ କେତେ ପଇସା ପାଇଛନ୍ତି? 2,05,000 ପାଇଥିଲି। ପାଠ ପଢ଼ାରେ? 6,000 ପାଇଥିଲି। ଆପଣ ଆଉ ଗୋଟେ କହୁଥିଲେ ବିବାହ। ଆଉ ବାହାଘର 50,000 ପାଇଥିଲି। କ'ଣ କହିବେ, ଯୋଉ ପୂର୍ବ ଓଡ଼ିଶା ନିର୍ମାଣ ଶ୍ରମିକ ସଂଘ କାର୍ଯ୍ୟାଳୟରେ ଯୋଉ ଏତେ ଗୁଡ଼ା ଉପକାର ପାଇଲେ, କ'ଣ କହିବେ ଆପଣ ତାର? ନା, ଏଇଟା ସମସ୍ତଙ୍କ ପାଇଁ ସୁବିଧା ହେଇଗଲା। କ'ଣ ଡେଥ୍ ଫେଥ୍ ହେଲେ ସବୁ ସୁବିଧା ହେଇଗଲା, ପାଠପଢ଼ା ପାଇଁ, ଇଏ ପାଇଁ ସବୁ ସୁବିଧା। ଗଭର୍ଣ୍ଣମେଣ୍ଟ ଏଇଟା ଯେଉଁଟା କଲା ଠିକ୍ କଲା ଯେ, ହେଲେ ଏତିକି ଟିକେ ଯୋଉ ସଂଘ ମାଧ୍ୟମରେ ଆପଣ ଉପକାର ପାଇଲେ, ଏମାନେ ଆପଣଙ୍କୁ ଲୁଟନ୍ତି କି ଅଧିକ ପଇସା ନା। ନେଇଯାନ୍ତି? ନା, କେହି କରିନାହାନ୍ତି। ଏଠି ଯିଏ କାର୍ଯ୍ୟ କରନ୍ତି, କ'ଣ ସେ ବାବୁଙ୍କ ନାଁ? ସୌରଭ ରାଉ। ମୁଁ ହେଉଛି ଉପସଭାପତି, ପୂର୍ବ ଓଡ଼ିଶା ନିର୍ମାଣ ଶ୍ରମିକ ସଂଘ। ମୋ ନାଁ ହେଉଛି ସ୍ୱରୂପ କେତନ ଧଳ। ଆଜି ବିଶ୍ୱ ଶ୍ରମିକ ଦିବସ। ଆଜ୍ଞା। ଶ୍ରମିକ ଦିବସରେ ଆପଣଙ୍କର ଗୋଟେ ସ୍ୱତନ୍ତ୍ର ସଂଗଠନ ଅଛି, ଶ୍ରମିକ ସଂଗଠନ ଅଛି, କ'ଣ ବାର୍ତ୍ତା ରଖିବେ? ଶ୍ରମିକ ଭାଇ ଓ ଭଉଣୀମାନେ ହେଉଛନ୍ତି ଆମର ବିଶ୍ୱକର୍ମା। ସେମାନଙ୍କ ପାଇଁ ଆମେ ସମ୍ପୂର୍ଣ୍ଣ ସୁବିଧା ସୁଯୋଗ, ଗୋଟେ ଭଲ ଜାଗାରେ ବସିପାରୁଛୁ। ଆମର ଯାହା ବି କନଷ୍ଟ୍ରକ୍ସନ୍ କାମ ହେଇଛି, ତାଙ୍କରି ଦ୍ୱାରା ହେଇଛି। କୋଠାବାଟିଠୁ ଆରମ୍ଭ କରି, ରୋଡ଼ଠୁ ଆରମ୍ଭ କରି ସବୁଥିରେ ତାଙ୍କର ଅବଦାନ ଅତୁଳନୀୟ। ସେଇ ଅବଦାନ ସେମାନଙ୍କର, ତାଙ୍କ ଜୀବନ ବି ସେଥିରେ ବି ସେମାନେ ଚାଲିଯାଉଛି। ତେଣୁକରି ତାଙ୍କର ଯେଉଁ ଅବଦାନ ବିଷୟରେ ଆମେ ବର୍ଣ୍ଣନା କରିପାରିବା ନାହିଁ। ତାଙ୍କରି ପାଇଁ ହିଁ ଶ୍ରମିକ ଦିବସ। ଶ୍ରମିକଙ୍କୁ ନେଇକି ଆମ ଦେଶ। ଯେମିତି ଭାରତ ହେଉଛି ଏକ କୃଷି ପ୍ରଧାନ ଦେଶ, ସେମିତି କୃଷି କ୍ଷେତ୍ରରେ ଯେତିକି ଅବଦାନ କୃଷକମାନଙ୍କର, ଶ୍ରମ କ୍ଷେତ୍ରରେ ଶ୍ରମିକଙ୍କର ମଧ୍ୟ ସେତିକି ଅବଦାନ। ତେଣୁକରି ଆମର ଶ୍ରମ କାର୍ଯ୍ୟାଳୟ ତରଫରୁ ଆୟୋଜନ ହୋଇଥିଲା ବିଶ୍ୱ ଶ୍ରମିକ ଦିବସ। ସୁପରିଚାଳିତ ଭାବରେ ଆମର ଶ୍ରମ ଅଧିକାରୀ, ମାନ୍ୟବର ବିଧାୟକ, ସମସ୍ତଙ୍କ ଉପସ୍ଥିତିରେ ଶ୍ରମ ଭାଇ ଓ ଭଉଣୀମାନେ ଆଜି ବହୁ ସଂଖ୍ୟାରେ ଯୋଗ ଦେଇଥିଲେ ଏବଂ ସମସ୍ତେ ନିଜର ସୁଚିନ୍ତିତ ମତ ରଖିଥିଲେ, କିପରି ଭାବରେ ଆଗକୁ ଏହି କାର୍ଯ୍ୟକୁ। ଶ୍ରମ କାର୍ଯ୍ୟାଳୟରୁ ମିଳୁଥିବା ସମସ୍ତ ସୁବିଧା ସୁଯୋଗ ବହୁତ ଶ୍ରମିକମାନଙ୍କ ପାଖରେ ଏପର୍ଯ୍ୟନ୍ତ ସୁଦ୍ଧା ଯେଉଁଟା ପହଞ୍ଚି ପାରୁନି, କେମିତି ପହଞ୍ଚି ପାରିବ ସେ ବିଷୟରେ ବି ଆଲୋଚନା ହୋଇଥିଲା। ତେଣୁକରି ଆଗକୁ ନିଶ୍ଚିନ୍ତ ରୂପରେ କେନ୍ଦ୍ରାପଡ଼ା ଭଲ ହବ। ଶ୍ରମ କାର୍ଯ୍ୟାଳୟ ପାଇଁ ଯେହେତୁ ଆପଣ ସଂଗଠନର ଉପସଭାପତି ଅଛନ୍ତି, କ'ଣ ଆବଶ୍ୟକତା ଅଛି? ରାଜ୍ୟ ସରକାରଙ୍କର ଆପଣଙ୍କର ଗୋଟେ ନିବେଦନ ରହିବ, ଯୋଉଟା ଶ୍ରମିକମାନଙ୍କ ପାଇଁ ଆଉ ଟିକେ ଭଲ ହବ, ସେମାନଙ୍କର ଫ୍ୟାସିଲିଟି ମିଳିବ। ପ୍ରଥମ କଥା ହେଉଛି ପ୍ରଦାନ କରିବେ ଆପଣ। ମୋ ନାମ ନୃସିଂହ ବିଶ୍ୱାଳ। ଆଜି ଯୋଉ ଆପଣ ପୂର୍ବ ଓଡ଼ିଶା ନିର୍ମାଣ ଶ୍ରମିକ ସଂଘ କାର୍ଯ୍ୟାଳୟରେ ଉପସ୍ଥିତ ଅଛନ୍ତି, କ'ଣ ଆପଣଙ୍କର କାର୍ଯ୍ୟ କ'ଣ? କାର୍ଯ୍ୟ ମୋର, ଆମର ଯେଉଁ କୌଣସି ସରକାର ଡିକ୍ଲାର କରୁଛନ୍ତି, ସେ ଯୋଜନାରେ କେମିତି କ'ଣ ବେନିଫିଟ୍ ହେବ, ସେ କଥା ବି ଆଜି ମିଟିଂରେ ଆଲୋଚନା ହେଲା। କ'ଣ ଡିକ୍ଲେୟାର କରୁଛନ୍ତି ସରକାର? ସରକାର ନିର୍ମାଣ ଶ୍ରମିକ ପାଇଁ ଯେ କୌଣସି ସହାୟତା ଘୋଷଣା କରୁଛନ୍ତି, ତାଙ୍କର ଅର୍ଥ ଇଏର ଗର୍ଭବତୀ ହେଉ କିମ୍ବା ଦୁର୍ଘଟଣା ଜନିତ ଅନ୍ୟାନ୍ୟ, ଏସବୁ ଆମେ ବୁଝିବା ଲାଗି। ନିଜେ ଉପକୃତ ହେଇଛନ୍ତି? ମୁଁ ହେଇନାହିଁ, କିନ୍ତୁ ଆପ୍ଲାଏ ଝିଅର ମୁଁ ମଧ୍ୟ ଏବେ କରିଛି ଆମର। ଆପଣଙ୍କ ପରିବାର ପାଇଁ କରିଛନ୍ତି? ଆଜ୍ଞା। କେତେ ଜଣ ଆପଣଙ୍କ ପରିବାରରେ ରେଜିଷ୍ଟର ହେଇଛନ୍ତି? ରେଜିଷ୍ଟ୍ରି ଚାରି ଜଣ ହେଇଛନ୍ତି। ଏବେ ଦାବି କ'ଣ ରହିବ ସରକାରଙ୍କ ପାଖରେ? ସରକାର ଦାବି ଯାହା, ଆମେ ତ ଏତେ ପରିଶ୍ରମ କରିକିରି କୋଠା ବାଡ଼ି ଅନ୍ୟାନ୍ୟ ଭଲ ମନ୍ଦ କାମ ଆମେ କରୁଛୁ, ସେଥିରେ ଯେଉଁ 8 ଘଣ୍ଟା ଜାଗାରେ ଆଉ 2 ଘଣ୍ଟା କମ୍ ହେଲେ ଭଲ। ପରିଶ୍ରମଟା ଜୋର ହେଉଛି, କିନ୍ତୁ ତା ପାରିଶ୍ରମିକ ମୂଲ୍ୟଟା କମୁଛି। ଦୈନିକ ମଜୁରୀ କେତେ ପାଉଛନ୍ତି? ଦୈନିକ ମଜୁରୀ 600 ଟଙ୍କା ଦେଉଛନ୍ତି ଆଉ। ଆଗକୁ ଆଉ କିଛି ଦାବି ରହିବ? ହଁ, ଦାବି ନିଶ୍ଚିତ ସରକାର ପାଖରେ ନିଶ୍ଚିତ ଦାବି ରହିବ ଆଗକୁ। ମୁଁ ସାଧାରଣ ସମ୍ପାଦକ, ପୂର୍ବ ଓଡ଼ିଶା ନିର୍ମାଣ ଶ୍ରମିକ ସଂଘ। ତେବେ ଆଜି ବିଶ୍ୱ ଶ୍ରମିକ ଦିବସ। ଆପଣ ପୂର୍ବ ଓଡ଼ିଶା ନିର୍ମାଣ ଶ୍ରମିକର ଯେଉଁ ଜେନେରାଲ ସେକ୍ରେଟାରୀ ଅଛନ୍ତି, ସେ ସମ୍ପର୍କରେ ଶ୍ରମିକମାନଙ୍କ ପାଇଁ ସରକାର ବା ବେସରକାରୀ ସ୍ତରରେ କ'ଣ କହିବାକୁ ଚାହାନ୍ତି? ତାଙ୍କ ପାଇଁ କ'ଣ ଆପଣଙ୍କର ଦାବି ରହିବ? କଳା ସଂସ୍କୃତିର ରାଜ୍ୟ ହେଉଛି ଆମର ଉତ୍କଳ ମାଟି। ଉତ୍କଳର କଳା ଆମ ଓଡ଼ିଶା, ତାର କଳା ସଂସ୍କୃତି ଯେତେ ପ୍ରାଚୀନ ସେତେ ଉତ୍କୃଷ୍ଟ। ସେହି ପୁରୁଣା କାରିଗରମାନଙ୍କର କାରିଗରୀ ଅଧୁନା ଅବିସ୍ମରଣୀୟ। ସେ ପୁରୀ ଶ୍ରୀମନ୍ଦିର ହେଉ କି କୋଣାର୍କ ମନ୍ଦିର, ଏହା ଆମ କଳା କାରିଗରୀର ମୂକ ସାକ୍ଷୀ। କିନ୍ତୁ ଅଧୁନା ଏହି ଶ୍ରମିକ କାରିଗରମାନେ ଆଜି ଅବହେଳିତ, ନିଷ୍ପେଷିତ, ଦୁସ୍ଥ। ଶ୍ରମ ବିରୋଧୀ ସରକାର, ଶ୍ରମିକ ବିରୋଧୀ ଆଇନ। ବର୍ତ୍ତମାନ ସରକାର ପ୍ରାଇଭେଟ କମ୍ପାନୀମାନଙ୍କ ଠାରୁ ମୋଟା ଅଙ୍କର ଅର୍ଥରାଶି ନେଇ ଯେଉଁ ପ୍ରକାର ରାଜନୀତି ଚଲେଇଛନ୍ତି, ଯେଉଁଠି ଆମର ଗୋଟିଏ ଶ୍ରମିକର ଦିନକୁ ତାର 6 ଘଣ୍ଟା ଖଟିବାର ନିୟମ ଅଛି, ସେ ବର୍ତ୍ତମାନ 10 ଘଣ୍ଟା ଖଟୁଛି। ଯଦି ଏଠି ଶ୍ରମିକ ସଂଗଠନମାନେ ଏହାର ବିରୋଧ କଲେ, ସେଠି ଶ୍ରମିକ ସଂଗଠନମାନଙ୍କର କଣ୍ଠରୁଦ୍ଧ ହେଉଛି। ତ ଏଥିପାଇଁ ଆମେ ସରକାରଙ୍କ ନିକଟରେ ଦାବି ଜଣାଉଛୁ ଯେ ପ୍ରକୃତରେ ଯେଉଁମାନେ ସବୁ ହିତାଧିକାରୀ ଶ୍ରମିକମାନଙ୍କୁ ତାଙ୍କର ଉଚିତ ନ୍ୟାୟ ପ୍ରଦାନ କରାଯାଉ ଏବଂ ଶ୍ରମିକ ସୁରକ୍ଷା ଆଇନ ଗୋଟେ ପ୍ରଣୟନ କରାଯାଉ। ତେବେ ଅନେକ ସମୟରେ ଆମେ ଶୁଣିଛୁ, କିଛି ଟ୍ରେଡ୍ ୟୁନିୟନ ଅଛି, ଯେଉଁମାନେ ଶ୍ରମିକ ସଂଘ ଗଠନ କରିଛନ୍ତି, ସେମାନଙ୍କ ମଧ୍ୟରେ ଗୋଟେ ଟ୍ରେଡ୍ ୟୁନିୟନ ଅଛି। ସେ ଟ୍ରେଡ୍ ୟୁନିୟନର କାର୍ଯ୍ୟ କ'ଣ? ଟ୍ରେଡ୍ ୟୁନିୟନ ଗଠନ କରାଯାଏ ଯେ ବର୍ତ୍ତମାନ ମାନେ आज का दिन में हम बहुत सारे उड़ीसा में लोग हैं जो कि जिनको अपने नाम पता तक मालूम नहीं, जो कि भूखे नंगे पांव घूमते हैं, जिनको दो वक्त की रोटी, कपड़ा, मकान भी चाहिए, वो भी नसीब नहीं होता है। क्या किया है वो सरकार उन लोगों के लिए? क्या दे सकता है वो सरकार उन लोगों को? दो वक्त की रोटी, रहने के लिए मकान, पहनने के लिए कपड़ा दे सकता है? तो इसी बुलंदी आवाज़ को सरकार तक पहुंचाने का काम है ट्रेड यूनियन का। इसीलिए हम ट्रेड यूनियन का गठबंधन किए हैं। ଆପଣ ଟ୍ରେଡ୍ ୟୁନିୟନ ଭିତରେ ଅଛନ୍ତି? କେନ୍ଦ୍ରାପଡ଼ା ଜିଲ୍ଲାର ସବୁଠାରୁ ଅଧିକ ଶ୍ରମିକ ମୋରି ଟ୍ରେଡ୍ ୟୁନିୟନରେ ଅଛନ୍ତି। ତେବେ କେନ୍ଦ୍ରାପଡ଼ାରେ କେତେ ସର୍ବମୋଟ ଶ୍ରମିକ କେତେ ଅଛନ୍ତି? କେନ୍ଦ୍ରାପଡ଼ା ଜିଲ୍ଲାରେ 1,20,000। କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।